ମୋ ବସ୍ର ହବ୍ କୌସ୍ତୁଭ କଲେଜ କୌସ୍ତୁଭ ଇଞ୍ଜିନିୟରିଂ କଲେଜ ଏଇଟା ହେଉଛି କୌସ୍ତୁଭ କଲେଜ ଅଫ୍ ସେଲ୍ଫ ଡୋମେନ୍ ଯେଉଁଟା ଏବେ ଅନ୍ଲାଇନ୍ ହେଇଯାଇଛି ରାଇଟ୍ ସାଇଡ଼୍ରେ ସାଇ ଇଣ୍ଟରନ୍ୟାସନାଲ ରାଇଟ୍ ସାଇଡ଼୍ରେ ସିପେଟ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ମେନ୍ ଗେଟ୍ ଇନ୍ଫୋସିଟିର ସେଲ୍ଫି ପଏଣ୍ଟ ଯେଉଁଟା ଇନ୍ଫୋସିଟି ଆଗରୁ ଏତେ କିଛି ହେଇନଥିଲା ବର୍ତ୍ତମାନ ହକି ୱାର୍ଲ୍ଡ କପ୍ ପାଇଁ ସବୁ ନୂଆ ହେଇଛି ହକି ୱାର୍ଲ୍ଡ କପ୍ ପାଇଁ ସବୁ କଲରିଂ ହେଇଯାଇଛି ସବୁ ନୂଆ ଚିକ୍ ଚିକ୍ ଆଗର ଇନ୍ଫୋସିଟି ଗଲ୍ଫ କ୍ଲବ ରାଇଟ୍ ସାଇଡ଼୍ରେ ଆଇ ସର୍ ଭ୍ୟୁ ଲେଫ୍ଟ ସାଇଡ଼୍ରେ ଅଛି ବି ଡବଲ୍ ଆଇ ଟି ଏମ୍ ତା ପଛପଟେ ଅଛି ଆଇ ସର୍ ଭ୍ୟୁ ପଛପଟେ ଇନ୍ଫୋସିସ୍ ବି ଡବଲ୍ ଆଇ ଟି ଏମ୍